ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବା ପାଇଁ ଯାଉଛି ଖରାଦିନିଆ ଗୋଟେ ତରକାରୀ, ଖଡ଼ା, ଆଳୁ, ଚଣା ଓ କଖାରୁର ଗୋଟିଏ ତରକାରୀ। ତ ଦେଖନ୍ତୁ, ଏଠି ମୁଁ 2ଟି ଆଳୁ, କିଛି ଖଡ଼ା ଆଉ ଖଣ୍ଡେ କଖାରୁ ନେଇଛି। ତ ସବୁ ପରିବାକୁ ମୁଁ କାଟି ନେବି ପ୍ରଥମେ। ତ ଏଠି ଖଡ଼ାକୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି। ସାଧାରଣତଃ ଏ ଖଡ଼ା ଗୁଡ଼ିକ ଖରା ଦିନେ ମିଳିଥାଏ, ଏ ଖଡ଼ା, ଏ ପରିବା। ତ ଏହା ଖରା ଦିନରେ ହିଁ ବନାଯାଏ ଏହି ତରକାରୀ। ତ ଦେଖନ୍ତୁ, ଏଠି ମୁଁ ଖଡ଼ାକୁ ସବୁ କାଟି ନେଇଛି। ତାପରେ କଖାରୁକୁ କାଟି ନେବି। କଖାରୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବି, କାହିଁକିନା କଖାରୁ ଜଲ୍ଦି ସିଝିଯାଏ ଖଡ଼ା ଆଉ ଆଳୁ ଅପେକ୍ଷା। ତ କଖାରୁକୁ ଟିକେ ବଡ଼ ବଡ଼ କରି ଖଣ୍ଡ କରି କାଟି ନେବି। ଓ ଚଣା, ମୁଁ ମଟର ଚଣା ନେଇଛି, ତ ସେଥିପାଇଁ ମଟର ଚଣାକୁ ଆଗରୁ ସିଝେଇ ନେଇଛି, କାରଣ ମଟର ଚଣା ପରିବା ସହିତ ସିଝି ନଥାଏ। ତ ଚାଲନ୍ତୁ, ମୁଁ ପରିବାକୁ କାଟି ନେଇଛି। ତାପରେ ପରିବାକୁ ଭଲ ଭାବରେ ଧୋଇ ନେବା। ତ ଏଠି ମୁଁ ପରିବାକୁ ଭଲ ଭାବରେ ଧୋଇ ନେଇଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଏଠି ମୁଁ ମଟର ଚଣାକୁ ସିଝେଇ ନେଇଛି ଆଗରୁ। ତାପରେ ଗୋଟେ ଏଠି ମୁଁ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବାନି। ଟିକେ ପାଣି ଦେଇ ସବୁ ପରିବାକୁ ମୁଁ ପ୍ରଥମେ ସିଝେଇ ନେବି। ତ ଏଠି ସବୁ ପରିବା ଦେଇଦେବା ଆଉ ପ୍ରେସର୍ କୁକର୍ର ଢାଙ୍କୁଣୀକୁ ଲଗାଇଦେବା। ତାପରେ ଗ୍ୟାସ୍ରେ ବସାଇ ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିବା ପାଇଁ ତାକୁ ଛାଡ଼ିଦେବା। ଏହି ତରକାରୀର ମସଲାରେ ମୁଁ ନେଇଛି ଅଦା, ଜିରା, ରସୁଣ ଓ ଶୁଖିଲା ଲଙ୍କା। ତ ସେଇ ମସଲା ମୁଁ ଆଗରୁ ବାଟି ନେଇଛି। ଦେଖନ୍ତୁ, ଏବେ 2ଟି ହୁଇସିଲ୍ ଆସିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଓ ପ୍ରେସର୍ କୁକର୍କୁ ତା'ର ଗ୍ୟାସ୍ ଯିବା ପାଇଁ ଟିକେ ସମୟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ସେଥିରେ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ସୋରିଷ ତେଲ ଦେଲେ ତରକାରୀର ଟେଷ୍ଟ ଟିକେ ଅଧିକ ଆସିଥାଏ। ତାପରେ ସେଥିରେ ଜିରା ଦେଇଛି। ଜିରା ଫୁଟିଗଲା ପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ତାକୁ ଦେଇଦେବା ଓ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ପିଆଜ ଏଠି ଦେଖନ୍ତୁ ଭାଜି ହୋଇଗଲାଣି। ଏବେ ଯେଉଁ ମସଲା ମୁଁ ବାଟିକି ରଖିଛି, ସେହି ମସଲାରୁ ବଡ଼ 2 ଚାମଚ ମସଲା ଆମେ ଏଥିରେ ଦେଇଦେବା। ଜିରା, ଅଦା, ରସୁଣ, ଶୁଖିଲା ଲଙ୍କାକୁ ଏଠି ମୁଁ ବାଟିକି ନେଇଛି, ତାକୁ ଦେଇଦେବା ଆଉ ଭଲ କରି ଟିକେ ଭାଜି ନେବା। ତାପରେ ଏଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ସବୁକୁ ଦେଇ ଭଲ କରି ଟିକେ ମିଶାଇ ନେବା। ମସଲାକୁ ଭଲ ଭାବରେ କଷି ନେବା ଆମେ। ତାପରେ ଏଠି ମୁଁ ଗୋଟେ ଟମାଟୋକୁ କାଟି ନେଇଛି, ତାକୁ ଦେଇଦେବା। ତାକୁ ବି ଭଲ କରି ଟିକେ ଭାଜି ନେବା। ମସଲା ଓ ଟମାଟୋ ଭଲ କରି ଭାଜି ହୋଇଯିବ, ସେଥିପାଇଁ ଏଠି ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏବେ ଟମାଟୋ ସିଝି ଆସିଲାଣି। ସବୁକୁ ଏଇଭଳି ଭାବରେ ଆମେ ଟିକେ ମିଶାଇ ନେବା। ତେବେ ଏଥିରେ ମୁଁ 1 ଚାମଚ ଧନିଆ ଗୁଣ୍ଡ ଓ 1 ଚାମଚ କରି ପାଉଡ଼ର ଦେଇଛି, ମସଲା ଗୁଣ୍ଡ। ଆପଣମାନେ ଘରେ ଯେଉଁ ମସଲା ଗୁଣ୍ଡ ବ୍ୟବହାର କରନ୍ତି, ତାକୁ ଦେବେ। ତ ଦେଖନ୍ତୁ, ସବୁ ମସଲାକୁ ଦେଇ ଏଇଭଳି ଭାବରେ ଭଲ କରି ମିଶାଇ ନେବା। ଏବେ ମସଲା ପୁରା ଭଲ ଭାବରେ କଷି ହୋଇଗଲାଣି। ଏବେ ସିଝେଇକି ରଖିଥିବା ପରିବାକୁ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ପରିବା ସିଝି ଯାଇଛି ଭଲ ଭାବରେ। ପରିବାକୁ ଦେଇ ଭଲ କରି ମିଶାଇ ନେବା। ଏଇଭଳି ଭାବରେ ଭଲ କରି ଆମେ ତାକୁ ମିଶାଇ ନେବା। ତାପରେ ଏଠି ମୁଁ ମଟର ଚଣା ଦେବି, ମଟର, ସିଝା ହୋଇଥିବା ମଟର ଦେବି। ଦେଖନ୍ତୁ, ମୁଁ ଆଗରୁ ମଟରକୁ ସିଝେଇକି ନେଇଛି, କାହିଁକି ନା ପରିବା ସାଥିରେ ମଟର ସିଝେ ନାହିଁ। ତ ସେଥିପାଇଁ ମୁଁ ମଟରକୁ ଆଗରୁ ସିଝେଇ ନେଇଥିଲି। ତ ସେଇ ମଟରକୁ ବି ଦେଇଦେବା ଆଉ ଭଲ କରି ସବୁକୁ ଏଇଭଳି ଭାବରେ ମିଶାଇ ନେବା ଓ ତରକାରୀକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ତରକାରୀ ଫୁଟିଗଲାଣି ଓ ପ୍ରସ୍ତୁତ ହୋଇଗଲାଣି ଆମର ତରକାରୀ। ତ ଆପଣମାନେ ବି ଥରେ ନିଶ୍ଚୟ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ ଖାଇ ଦେଖନ୍ତୁ। ଏଇଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ତ ଏବେ ଦେଖନ୍ତୁ, ତରକାରୀ ଆମ ପୁରା ଭଲ ଭାବରେ ହୋଇଗଲାଣି। ତାପରେ ସବୁ ଶେଷରେ ମୁଁ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଛି ଓ ତାକୁ ଦେଇ ବି ଭଲ କରି ଆମେ ଏଭଳି ଭାବରେ ମିଶାଇ ନେବା। ତ ଆମର ପ୍ରସ୍ତୁତ ହୋଇଗଲା ତରକାରୀ। ତ ଆପଣମାନେ ବି ଥରେ ନିଶ୍ଚୟ ବନାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।